ଧନୁପାଲି ପୁଲିସ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ, 3 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ସମ୍ବଲପୁର ସହରରେ ବ୍ରାଉନ୍ ସୁଗାର କାରବାର ଉପରେ ପୁଣି ଏକ ବଡ଼ ଚଢ଼ାଉ କରିଛି ଧନୁପାଲି ଥାନା ପୁଲିସ। ଜଣେ ବେପାରୀଙ୍କୁ ଗିରଫ କରିବା ସହିତ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ଧନୁପାଲି ଥାନା ଅନ୍ତର୍ଗତ ଡିଅର ପାର୍କ ଅଞ୍ଚଳରେ ଜଣେ ଯୁବକ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ନେଇ ପୁଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଖବର ପାଇବା ପରେ ଧନୁପାଲି ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ସ୍ଥାନରେ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଏମ୍ଡି ସାହିଲ ନାମକ ଯୁବକଙ୍କୁ ପୁଲିସ କାବୁ କରିବାରେ ସଫଳ ହୋଇଥିବା ବେଳେ ଅଭିଯୁକ୍ତ ନିକଟରୁ ଯାଞ୍ଚ ପରେ 30 ଗ୍ରାମ ବ୍ରାଉନ୍ ସୁଗାର ମିଳିଥିଲା। ପୁଲିସର ପଚରାଉଚରା ବେଳେ ସାହିଲ ଏହି ବ୍ରାଉନ୍ ସୁଗାର କଲିକତାରୁ ଆଣି ସ୍ଥାନୀୟ ଅଞ୍ଚଳରେ ଖୁଚୁରା ବିକ୍ରି କରୁଥିବା କଥା ସ୍ୱୀକାର କରିଛି। ଏହି ଘଟଣାରେ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସାହିଲକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।